ଫ୍ରେଣ୍ଡସ୍, ଆଜିର ଭିଡିଓରେ ଚାଲନ୍ତୁ ଜାଣିବା ଫାଦର୍ସ ଡେର ଇତିହାସ ବିଷୟରେ। ଫାଦର୍ସ ଡେ ବିଶ୍ୱରେ କେଉଁ ଦିନରେ ପାଳନ କରାଯାଏ ଆଉ ଏହାକୁ ପାଳନ କରିବା ପଛରେ କ'ଣ ରହସ୍ୟ ରହିଛି, ଏମିତିରେ ଦେଖିବାକୁ ଗଲେ ସମଗ୍ର ବିଶ୍ୱରେ ଫାଦର୍ସ ଡେ ଅଲଗା ଅଲଗା ଦିନରେ ପାଳନ କରାଯାଏ, କିନ୍ତୁ ଅଧିକାଂଶ ଲୋକ ଜୁନ୍ର ତୃତୀୟ ସପ୍ତାହରେ ଏହି ଦିବସକୁ ପାଳନ କରିଥାନ୍ତି। ଆମେରିକା, କାନାଡ଼ା, ଇଣ୍ଡିଆରେ ଏହା ଜୁନ୍ର ତୃତୀୟ ରବିବାରରେ ପାଳନ କରାଯାଏ। ଏହି ବର୍ଷ ଜୁନ୍ 16ରେ ଭାରତରେ ଫାଦର୍ସ ଡେ ପାଳନ କରାଯିବ। ଏହି ଫାଦର୍ସ ଡେ ପାଳିବା ପଛରେ ଦୁଇଟି ପ୍ରମୁଖ କାହାଣୀ ଜଡ଼ିତ ହୋଇ ରହିଛି। ପ୍ରଥମ କାହାଣୀ ଅନୁସାରେ 19 ଜୁନ୍ 1910 ଆମେରିକାରେ ପ୍ରଥମ ଫାଦର୍ସ ଡେ ମିସ୍ ସନୋରା ସ୍ମାର୍ଟଙ୍କ ପିତାଙ୍କୁ ସମ୍ମାନିତ କରି ପାଳନ କରାଯାଇଥିଲା। ସନୋରାଙ୍କ ପିତା ୱିଲିୟମ୍ ସ୍ମାର୍ଟ ସିଭିଲୱେୟର୍ର ଅନୁଭବୀ ଥିଲେ। ୱିଲିୟମ୍ ସ୍ମାର୍ଟଙ୍କ ସ୍ତ୍ରୀଙ୍କ ମୃତ୍ୟୁ ତାଙ୍କର ଷଷ୍ଠତମ ଶିଶୁଟି ଜନ୍ମ ହେବା ପରେ ହିଁ ହୋଇଥିଲା। ସେ ତାଙ୍କ ସ୍ତ୍ରୀ ମରିଯିବା ପରେ ଏକେଲା ନିଜର 6 ଶିଶୁଙ୍କୁ ବଡ଼ କରିଛନ୍ତି। ୱିଲିୟମ୍ ସ୍ମାର୍ଟଙ୍କ ଦେହାନ୍ତ ପରେ ତାଙ୍କ ଝିଅ ସନୋରା ଏହା ଚାହୁଁଥିଲେ ଯେ 5 ଜୁନ୍ ଯେଉଁଦିନ ୱିଲିୟମ୍ଙ୍କ ମୃତ୍ୟୁ ହୋଇଥିଲା ସେଇଦିନ ଫାଦର୍ସ ଡେ ପାଳନ କରାଯାଉ ବୋଲି। କିନ୍ତୁ କିଛି କାରଣରୁ ଏହି ଦିନଟିକୁ ଜୁନ୍ର ତୃତୀୟ ସପ୍ତାହକୁ ଘୁଞ୍ଚାଇ ଦିଆଯାଇଥିଲା। ଦ୍ୱିତୀୟ ଷ୍ଟୋରିଟି ଅନୁସାରେ ଫାଦର୍ସ ଡେ ଆମେରିକାରେ ପ୍ରଥମ ଥର ଫେୟାରମଣ୍ଟ ସିଟିର ୱେଷ୍ଟ ଭର୍ଜିନିଆରେ ପାଳନ କରାଯାଇଥିଲା। ଏହା ଜୁନ୍ 5 ତାରିଖ 1908 ପ୍ରଥମ ଥର ପାଳନ କରାଯାଇଥିଲା। ଏହା ସେହି 361 ଜଣ ଲୋକଙ୍କୁ ମନେ ପକାଇ ପାଳନ କରାଯାଇଥିଲା ଯେଉଁମାନଙ୍କ ମୃତ୍ୟୁ କୋଇଲା ଖଣିର ବିସ୍ଫୋରଣରେ ଡିସେମ୍ବର 1960 ହୋଇଥିଲା। ଏହାପରେ 1972 ନିକ୍ସନ୍ଙ୍କ ଶାସନକାଳ ସମୟରେ ଫାଦର୍ସ ଡେକୁ ରାଷ୍ଟ୍ରୀୟ ଅବକାଶ ରୂପରେ ମାନ୍ୟତା ଦିଆଗଲା। ତେବେଠାରୁ ଆଜି ପର୍ଯ୍ୟନ୍ତ ଫାଦର୍ସ ଡେକୁ ଜୁନ୍ର ତୃତୀୟ ସପ୍ତାହରେ ପାଳନ କରାଯାଉଛି। ଭାରତରେ ବି ଏ ବର୍ଷ ଜୁନ୍ 16 ଫାଦର୍ସ ଡେ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଫାଦର୍ସ ଡେ କ'ଣ ପାଇଁ ପାଳନ କରାଯାଏ। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।